ହ୍ୟାଲୋ ପିଲାମାନେ, କେମିତି ଅଛ ସମସ୍ତେ? Welcome to Saral class. ତ ଚତୁର୍ଥ ଶ୍ରେଣୀ ଇଂଲିଶ ବହିର ଅଲରେଡ଼ି ଆମେ ତିନୋଟି ବିଷୟ ପଢ଼ି ସାରିଲେଣି। ତ ଆଜି ଆମେ ପଢ଼ିବା ତାର ଚତୁର୍ଥ ବିଷୟକୁ, ଚାପ୍ଟର ନମ୍ବର 4କୁ ଯିବା ଆମେ। ଚାପ୍ଟର ନମ୍ବର 4ର କ'ଣ ଅଛି ଟାଇଟେଲ୍? ବିଷୟଟିର ନାଁ କ'ଣ? This is my town. ତାର ଅର୍ଥ କ'ଣ? ଏହା ମୋର ଟାଉନ୍, ଅର୍ଥ ସହର। ତା ପୂର୍ବରୁ, ବିଷୟଟିକୁ ଯିବା ପୂର୍ବରୁ କିଛି ଆକ୍ଟିଭିଟି ଦେଇଛି, ପ୍ରି ରିଡ଼ିଂ। ହଁ, ସେଇଟା ଆମେ କରିବା। ଦେଖ, ବାମ ପଟେ କିଛି ଚିତ୍ର ଦେଇଛି, ଡାହାଣ ପଟେ କିଛି ୱାର୍ଡ଼ ଦେଇଛି। Match the pictures with the words. Picture ଗୁଡ଼ିକୁ, ଚିତ୍ର ଗୁଡ଼ିକୁ ୱାର୍ଡ଼ ସହିତ ଆମେ କ'ଣ କରିବା? ମିଳେଇବା, ମ୍ୟାଚ୍ କରିବା। ପ୍ରଥମ ଚିତ୍ରଟି କାହାରରେ? ଦେଖ, ଗୋଟେ ଜଙ୍ଗଲର। ତ ତାକୁ ଆଡ଼୍ କରିବା ବିକୁ, ଫରେଷ୍ଟ ହେଲା। First picture is the picture of a forest, ଜଙ୍ଗଲର ଚିତ୍ର। ଦ୍ୱିତୀୟଟି ଦେଖ, କାହାର ଚିତ୍ର? ଡଙ୍ଗା ଅଛି, କଚ୍ଚା ଘର ଅଛି, କଚ୍ଚା ରାସ୍ତା ଅଛି। ହଁ, ବୁଝିପାରୁଛ? So this is a picture of a village, ଗୋଟେ ଗାଁର ଚିତ୍ର। ସିକୁ ଟାଣିବା, ସିକୁ ଜଏଣ୍ଟ କରିବା ଦୁଇ ନମ୍ବର ଚିତ୍ରକୁ। ତାପରେ ତିନି ନମ୍ବର ଦେଖ, there are buildings. ହଁ, ବଡ଼ ବଡ଼ ବିଲ୍ଡିଂ ଅଛି। There are roads, ରାସ୍ତା ଅଛି। ତ ଏଇଟା କାହାର ଚିତ୍ର? This is a town. ଏହା ଗୋଟେ ସହରର ଚିତ୍ର। ଜାଣିଗଲ? ତାପରେ ଯିବା, answer the following questions. ତଳେ ଯେଉଁ ସବୁ ପ୍ରଶ୍ନ ଗୁଡ଼ିକ ଦେଇଛି, ତାର ଉତ୍ତର ପଚାରିଛି ସେ ଆମକୁ। Where do you live? ତୁମେ କେଉଁଠି ରୁହ? In a town or in a village? ତମେ ସହରରେ ରୁହ ନା ଗାଁରେ ରୁହ? ତମେ ଯଦି ପିଲାମାନେ ଗାଁରେ ରହୁଥିବ, ଲେଖିବ "I live in a village." ଯଦି ତମେ ମାନେ ସହରରେ ରହୁଥିବ, ଲେଖିବ "I live in a town." ହେଲା, ସେଥିପାଇଁ ମୁଁ ଭିଲେଜ୍, ଟାଉନ୍ ଦୁଇଟି ଲେଖିଛି। ତମେ ଯେଉଁଟା ବି ଲେଖିବ, ଗୋଟେ ଲେଖିବ। ଇଦର ଲେଖିବ ଭିଲେଜ୍, ଗାଁରେ, ଅର୍ ଲେଖିବ ଟାଉନ୍, ସହରରେ। If you live in a town, ଯଦି ତମେ ସହରରେ ରହୁଛ, what is the name of your town? ତୁମ ସହରଟିର ନାମ କ'ଣ ଲେଖିବ? ମୁଁ ଗୋଟେ ଲେଖିଦେଇଛି, "I live in Cuttack." ତମେ ବି ଲେଖିପାର, "I live in Khordha" ଲେଖିପାର, ନହେଲେ "I live in Berhampur" ଲେଖିପାର, ନହେଲେ "I live in Puri" ଲେଖିପାର, "I live in Bhubaneswar" ଲେଖିପାର। ଯେଉଁଟା ବି ତମ ସହରର ନାଁ ଲେଖିପାର। ହେଲା, ତାପରେ ତିନି ନମ୍ବର ପ୍ରଶ୍ନକୁ ଯିବା। If you live in a village, ଯଦି ତମେ ଗୋଟେ ଗାଁରେ ରହୁଛ, what is the name of your nearest town? ତମ ଗାଁ ପାଖ ସହରର ନାମ କ'ଣ ଲେଖିବ? Answer, the name of the nearest town is, ମୁଁ ଲେଖିଦେଇଛି ଭୁବନେଶ୍ୱର। ତମେ ଅନ୍ୟ କୌଣସି ବି ସହର, ଯେଉଁଟାକି ତମେ ଯଦି ଗାଁରେ ରହୁଛ, ତମ ଗାଁ ପାଖରେ ଥିବା ସହର କେଉଁଟା ବି ତମେ ଲେଖିପାର। ଯାଜପୁର, ବାଲେଶ୍ୱର, ଭଦ୍ରକ, ଭୁବନେଶ୍ୱର, କଟକ, ଯାହା ବି ଲେଖିପାର। ତାପରେ ଚାରି ନମ୍ବର ଦେଖିବା। Look at the picture of the town again. ପୁଣି ଥରେ ଏଇ ଟାଉନ୍, ସହରଟିର ଚିତ୍ରକୁ ଦେଖ। What do you see in the picture? ତମେ ଏଇ ପିକ୍ଚରରେ କ'ଣ କ'ଣ ଦେଖୁଛ? ଦେଖ ପିଲାମାନେ, ଭଲସେ ଲକ୍ଷ୍ୟ କରିବ। କ'ଣ ଦେଖିବ? I see roads. ମୁଁ ରାସ୍ତା ଗୁଡ଼ିକ ଦେଖୁଛି। ଏଇ ଦେଖ, ଚଉଡ଼ା ରାସ୍ତା ଗୁଡ଼ିକ ଅଛି। ଭେହିକିଲ୍ସ ମାନେ ଯାନବାହନ, ବସ୍ ଗୁଡ଼ିକ ଅଛି। ଏଇଠି ଦେଖ, ଏଇ ଯେଉଁ ବସ୍ ଗୁଡ଼ିକ ସବୁ ଠିଆ ହେଇଛି। ହଁ, ତାପରେ ସ୍କୁଲ, ଗୋଟେ ସ୍କୁଲ ଅଛି। ପୋଷ୍ଟ ଅଫିସ୍, ଗୋଟେ ପୋଷ୍ଟ ଅଫିସ୍ ଚିତ୍ରଟିକୁ ଭଲସେ ଦେଖିବ। ହେଲା, ତାପରେ କଫି ସପ୍, କଫି ଚା ଦୋକାନ ଯେଉଁ କଫି ସପ୍, କଫି ଯେଉଁଠି ମିଳେ। ପୋଲିସ ଷ୍ଟେସନ ଅଛି, ବସ୍ ଷ୍ଟପ୍ ଅଛି। ହେଲା, ଏଟସେଟ୍ରା, ଇଟିସି, ତା ଅର୍ଥ ଇତ୍ୟାଦି। ହେଲା, ତ ରୋଡ଼ ଦେଖୁଛ, ଯାନବାହନ ଭେହିକିଲ୍ସ ଦେଖୁଛ, ସ୍କୁଲ ଦେଖୁଛ, ଅଫିସ୍ ଦେଖୁଛ, post office, coffee shop, police station, bus stop ଇତ୍ୟାଦି ତମେ ଦେଖୁଛ ଏଇ ପିକ୍ଚରରେ। ଠିକ୍ ଅଛି, ତାପରେ ଆମେ ଯିବା ଦ ଟେକ୍ସଟ, ମାନେ ବିଷୟଟିକୁ। ଦେଖ, ଏଇଟା ଗୋଟେ ସୁନ୍ଦର କବିତାଟେ ଦେଇଛି, ପୋଏମଟେ। This is my town. ଏହା ମୋର ସହର। In my town, ମୋ ସହରରେ, there are streets. କ'ଣ ଅଛି? ଷ୍ଟ୍ରିଟ୍ସ ଅର୍ଥ ସରୁ ଗଳି ରାସ୍ତାକୁ ଷ୍ଟ୍ରିଟ୍ସ କୁହାଯାଏ। There are streets, ସରୁ ଗଳି ରାସ୍ତା ଅଛି। In my street, ମୋ ଗଳି ରାସ୍ତାରେ, there are houses, ଘର ଗୁଡ଼ିକ ଅଛି। In my house, ମୋ ଘରେ, there are rooms, କୋଠରୀ ଗୁଡ଼ିକ ଅଛି। In my room, ମୋ କୋଠରୀରେ, there is a bed. କ'ଣ ଅଛି? ଗୋଟିଏ ଖଟ ଅଛି। On the bed, ସେଇ ଖଟ, ବେଡ୍ ଉପରେ, there is a basket. ଗୋଟେ ବାସ୍କେଟ୍ ଅଛି, ପାଛିଆ ଅଛି। In the basket there are some flowers. ସେଇ ପାଛିଆରେ କିଛି ଫୁଲ ଅଛି। ଫ୍ଲାୱାର୍ସ ଇନ୍ ଏ ବାସ୍କେଟ୍, ଫୁଲ ଗୁଡ଼ିକ ବାସ୍କେଟ୍ରେ ଅଛି। ବାସ୍କେଟ୍ ଅନ୍ the bed, ବାସ୍କେଟ୍ଟି ଖଟ ଉପରେ ଅଛି, ବିଛଣା ଉପରେ ଅଛି, ବେଡ୍ ଉପରେ ଅଛି। ବେଡ୍ ଇନ୍ the room, ବେଡ୍ଟି କେଉଁଠି ଅଛି? ରୁମ୍ରେ ଅଛି। ରୁମ୍ ଇନ୍ the house, ରୁମ୍ଟି କେଉଁଠି ଅଛି? ଘରେ ଅଛି, ହାଉସ୍ରେ ଅଛି। ହାଉସ୍ ଇନ୍ the street, ହାଉସ୍ଟି କେଉଁଠି ଅଛି? ରାସ୍ତା ପାଖରେ ଅଛି। ଷ୍ଟ୍ରିଟ୍ ଇନ୍ the town, ଆଉ ରାସ୍ତାଟି କେଉଁଠି ଅଛି? ଟାଉନ୍ରେ, ସହରରେ ଅଛି। ହେଲା, ପ୍ରଥମେ ସେ ସିଧା କରିକି ଲେଖିଲା କବିତାଟି, ତାପରେ ପୁଣି ଯେଉଁଠୁ ଶେଷ କଲା ପୁଣି ସେଇଠୁ ଆରମ୍ଭ ପର୍ଯ୍ୟନ୍ତ ଓଲଟିକି ଯାଇଛି। ତ ବୁଝିପାରୁଥିବ, ଖୁବ୍ ସହଜ କବିତାଟେ। ମୁଁ ଆଉ ଥରେ ପଢ଼ି ଦେଉଛି। This is my town. In my town there are streets. In my street there are houses. In my houses there are rooms. In my room there is a bed. On the bed there is a basket. In the basket there are some flowers. Flowers in a basket. Basket on the bed. Bed in the room. Room in the house. House in the street. Street in the town. ହେଲା, ତାପରେ ଦେଖିବା। Choose the correct answer. ଠିକ୍ ଉତ୍ତରଟି ବାଛି ଲେଖ। The poem is about, କବିତାଟି କାହା ବିଷୟରେ? ମାଇ ଟାଉନ୍। ଏଠି ଲେଖା ହେଇଛି ମାଇ ଟାଉନ୍, ମୋ ସହର ବିଷୟରେ। Where are the rooms? Room ଗୁଡ଼ିକ କେଉଁଠି ଅଛି? ଘରେ, in my house. What is on the bed? Bed ଉପରେ କ'ଣ ଅଛି? ଏ ବାସ୍କେଟ୍, ଗୋଟେ ପାଛିଆ। ଏ ହେବ ତାର ଉତ୍ତର। There are dash in the basket. ବାସ୍କେଟ୍ରେ କ'ଣ ଅଛି? ଲେଖିବ flowers. Where are the streets? ରାସ୍ତା ଗୁଡ଼ିକ କେଉଁଠି ଅଛି? ଇନ୍ the town. ହେଲା, ସି ହେବ ତାର ଉତ୍ତର। ତାପରେ ଏଟା କେବଳ ହୋଲ୍ରେ କହିଛି ଭିଜୁଆଲାଇଜ୍, ମନେ ପକାଇବା ପାଇଁ। My town has a nice setting, ମାନେ ସବୁ ଜିନିଷ ଠିକ୍ ସିଷ୍ଟମେଟିକ୍ ୱେରେ ମୋ ଟାଉନ୍ରେ ଅଛି, ଠିକ୍ ଭଲ ଭାବରେ ସଜାଡ଼ି ହୋଇ ଅଛି। କ'ଣ ନା ଟାଉନ୍, ସହର, ହାଉସେସ୍, ଘର ଗୁଡ଼ିକ, ରୁମ୍ସ, କୋଠରୀ ଗୁଡ଼ିକ, ବାସ୍କେଟ୍, ପାଛିଆ, ଫ୍ଲାୱାର୍ସ, ଫୁଲ ଗୁଡ଼ିକ। ତାପରେ your teacher will say one word from each column. Listen to your teacher and repeat the words after him or her. ତୁମ ଶିକ୍ଷକ ଗୋଟେ ପରେ ଗୋଟେ ଶବ୍ଦ ସବୁ କହିବେ, ତୁମେ ତାଙ୍କ ସହିତ ଉଚ୍ଚାରଣ କରିବ। ୱାର୍ଡ଼ ଗୁଡ଼ିକ ଠିକ୍ ଭାବରେ ଉଚ୍ଚାରଣ କରିବା ଉଚିତ। ପ୍ରନାଉନ୍ସିଏସନ୍ ଠିକ୍ ହେଲେ ଇଂଲିଶ ପଢ଼ା ଭଲ ଲାଗିବ, ବା ଆମର ରିସାଇଟେସନ୍ ଗୀତ ଯେଉଁଟା ପୋଏମ୍ ଗାଉଛୁ ସେଇଟା ଭଲ ଲାଗିବ। House, mouse, wall, well, lane, line, here, there, room, broom. Broom ମାନେ କ'ଣ ପିଲାମାନେ? କମେଣ୍ଟ କରି ନିଶ୍ଚୟ ଜଣେଇବ। ହାଉସ୍ ମାନେ ଘର, ମାଉସ୍ ମାନେ ମୂଷା, ୱାଲ୍ ହେଲା କାନ୍ଥ, ୱେଲ୍ ହେଲା କୂଅ, ଲେନ୍ ହେଲା ଗଳି, ଲାଇନ୍ ହେଲା ଗାର, here ହେଲା ଏଠାରେ, there ହେଲା ସେଠାରେ, ରୁମ୍ ମାନେ କୋଠରୀ, ବ୍ରୁମ୍ ମାନେ କ'ଣ? ଝାଡ଼ୁ। ହେଲା, ଯେଉଁଥିରେ କ'ଣ କରନ୍ତି? ମା ଘର ଓଳାନ୍ତି। ତାପରେ listen to the words that your teacher will read. ତମ ଶିକ୍ଷକ ଯେଉଁ ଯେଉଁ ୱାର୍ଡ଼ ପଢ଼ିବେ ତାଙ୍କୁ ଶୁଣ। Say the words aloud and point to the object that represent the word. Shirt. Shirt ମାନେ କ'ଣ? ଯେଉଁ କାମିଜ ଯେଉଁ ପିନ୍ଧନ୍ତି ପୁରୁଷ ଲୋକମାନେ। ସେଲ୍, ସେଲ୍ ଅର୍ଥ ଖୋଳପା। ସୁ, ଜୋତା। ସାମ୍ପୁ, ସାମ୍ପୁ ଯେଉଁଟା ମୁଣ୍ଡ ଧୁଅନ୍ତି। ହେଲା, ସାର୍ଟ, ସେଲ୍, ସୁ, ସାମ୍ପୁ। ତାପରେ read the following lines of the poem. They are not in correct order. କବିତାରେ ଯେଉଁ ପରେ ଯେଉଁ ଲାଇନ୍ ଅଛି, ଏଠି କିନ୍ତୁ ସେମିତି ସଜେଇକି ଦେଇନି, ତମେ ଲେଖିବ କେଉଁ ପରେ କେଉଁ ଲାଇନ୍। ପ୍ରଥମେ ହେବ ଇନ୍ my town, ଏକ ନମ୍ବର, there are streets, ରାସ୍ତା ଗୁଡ଼ିକ ଅଛି। ଇନ୍ my street, ତିନି ନମ୍ବର, there are houses, ଘର ଗୁଡ଼ିକ ଅଛି। ଇନ୍ my house, ମୋ ଘରେ, there are rooms, ଏଇଟା 6 ନମ୍ବର। ହେଲା ପିଲାମାନେ, ଯଦି ଲେଖିପାରୁଛ ଲେଖିବ, ନହେଲେ ସ୍କ୍ରିନସଟ୍ ନେଇଯିବ। ତାପରେ ଦେଖ, how many times is the letter E? E କବିତାରେ କେତେ ଥର ବ୍ୟବହାର ହେଇଛି? ଗଣିକି ପିଲାମାନେ ଲେଖିବ। ମୁଁ ଗଣିକି ଲେଖିଛି 45, ଦେଖିବା ତୁମର କେତେ ହେଉଛି। ତାପରେ how many times is the letter U? କବିତାରେ you ଲେଟର୍ଟି କେତେ ଥର ବ୍ୟବହାର ହେଇଛି? ଦେଖିବା। You କାଇଁ, you କେଉଁଠି ଅଛି ଖୋଜିଲ? ଏଇଠି ହାଉସ୍ରେ ଅଛି ଗୋଟେ। ତାପରେ ଆଉ କେଉଁଠି ଅଛି? ଦେଖ, ହାଉସ୍ ଏ ଦୁଇ, ଏଠି ଗୋଟେ ଅଛି। ଦେଖିବା, ଏଠି ଗୋଟେ ଅଛି, ଏକ। ଏଠି ହେଲା ଦୁଇ। ତାପରେ ଆଉ କେଉଁଠି ଅଛି? ଏଠି ତିନି, ଏଠି ଚାରି। ତ ଏଠି କେତେ ଥର ବ୍ୟବହାର ହେଇଛି ଦେଖ, ଚାରିଥର your ବ୍ୟବହାର ହେଇଛି। ତାପରେ which letter, E or U? ଇ ବେଶୀ ଥର ବ୍ୟବହାର ହେଇଛି ନା you ବେଶୀ ଥର ବ୍ୟବହାର ହେଇଛି? ଅବଭିୟସଲି କ'ଣ? ଇ ବେଶୀ ଥର ବ୍ୟବହାର ହେଇଛି, କାରଣ ଇ 45 ଥର ବ୍ୟବହାର ହେଲା ବେଳେ you ଲେଟର୍ଟି ମାତ୍ର ଚାରିଥର ବ୍ୟବହାର ହେଇଛି। ତେଣୁ ଏଠି ଲେଖିଦେବ ଇ। ତାପରେ read the words below each picture. An egg ମାନେ ଗୋଟିଏ ଅଣ୍ଡା। ଆନ୍ ଇଞ୍ଜିନ୍ ମାନେ ଗୋଟେ ରେଳର ଇଞ୍ଜିନ୍। ଆନ୍ ଏଲିଫେଣ୍ଟ, ଗୋଟେ ହାତୀ। A pen, a pencil, a bell, a kettle, a hen, a well. ସେ କ'ଣ କହିଲା? ଆନ୍ ଏଗ୍, ଗୋଟିଏ ଅଣ୍ଡା। ଏଠି ଏଗ୍ ପୂର୍ବରୁ ଆନ୍ କାହିଁକି ବସିଲା? ତୁମକୁ ୟା ପୂର୍ବ ବିଷୟରେ ବି କହିଥିଲି। ଏ, ଇ, I, O, you, ଏଇ ପାଞ୍ଚଟି ହେଲେ ଇଂଲିଶ ଆଲଫାବେଟ୍ର କ'ଣ? ଭାୱେଲ୍ସ। ତ ଯେଉଁ ଅକ୍ଷର, ଯେଉଁ ଶବ୍ଦ ଗୁଡ଼ିକର ଆରମ୍ଭରେ ଏଇ ପାଞ୍ଚଟି ଭିତରୁ ଯେକୌଣସି ଗୋଟେ ଅକ୍ଷର ଥିବ, ତା ପୂର୍ବରୁ ଆନ୍ ବସିବ। ଏ, ଇ, I, O, you. ଏଗ୍ର ପ୍ରଥମ ଅକ୍ଷର କ'ଣ ଅଛି? ଇ। ତେଣୁ ତା ପୂର୍ବରୁ ଇଟା କ'ଣ? ଭାୱେଲ୍। ତେଣୁ ତା ପୂର୍ବରୁ ଆନ୍ ବସିଲା। ଇଞ୍ଜିନ୍ର ପ୍ରଥମ ଲେଟର୍ ଇ, ତେଣୁ ତା ପୂର୍ବରୁ ମଧ୍ୟ କ'ଣ ବସିଲା? ଆନ୍ ବସିଲା, ଭାୱେଲ୍। ଏଲିଫେଣ୍ଟ ବି ଇ, ତେଣୁ ଇ ହେଲା ଭାୱେଲ୍, ତା ପୂର୍ବରୁ ଆନ୍ ବସିଲା। କିନ୍ତୁ ପେନ୍ର ପ୍ରଥମ ଅକ୍ଷର ପି, ଯେଉଁଟାକି ଭାୱେଲ୍ ନୁହଁ। ଯେଉଁଟା ଭାୱେଲ୍ ନୁହେଁ ସେଟା କ'ଣ? କନସୋନାଣ୍ଟ। ହେଲା, ଏ, ଇ, I, O, ୟୁକୁ A to Z ଭିତରେ ଏ, ଇ, I, O, you ହେଲା ଭାୱେଲ୍, ବାକି ଯାହା ରହିଲେ ସେମାନେ କନସୋନାଣ୍ଟ। ତ ପେନ୍ର ପି ହେଲା କନସୋନାଣ୍ଟ, ତେଣୁ ତା ପୂର୍ବରୁ ଏ ବସିଲା। ପେନସିଲ୍ର ପି ହେଲା ପ୍ରଥମ ଅକ୍ଷର ପି, ଯେଉଁଟାକି କନସୋନାଣ୍ଟ, ତା ପୂର୍ବରୁ ଏ ବସିଲା। ବେଲ୍, ବେଲ୍ ମଧ୍ୟ ବି, ଯେଉଁଟାକି କନସୋନାଣ୍ଟ, ତା ପୂର୍ବରୁ ଏ ବସିଲା। ୱେଲ୍, କୂଅ, କୂଅର ଡବ୍ଲ୍ୟୁ ଅଛି, ଡବ୍ଲ୍ୟୁ ବି କନସୋନାଣ୍ଟ, ତା ପୂର୍ବରୁ ଏ ବସିଲା। ହେନ୍, ଏଚ୍ ଅଛି, ଯେଉଁଟାକି କନସୋନାଣ୍ଟ, ତା ପୂର୍ବରୁ ଏ ବସିଲା। କେଟିଲ୍, ତା ପୂର୍ବରୁ ମଧ୍ୟ ଏ ବସିଛି, କାରଣ କେଟିଲ୍ ବି ଏ, ଇ, I, ଓ, ୟୁରେ ନାହିଁ। ହେଲା, ସେଟା କ'ଣ? କନସୋନାଣ୍ଟ। ତେଣୁ କନସୋନାଣ୍ଟ ପୂର୍ବରୁ ଏ ବସିବ ଏକ ବଚନରେ, ଆଉ ଭାୱେଲ୍ ପୂର୍ବରୁ କ'ଣ ବସିବ? ଆନ୍ ବସିବ। ତାପରେ ଦେଖ, ଅସଜଡ଼ା ଶବ୍ଦ ସବୁ ଦେଇଛି, ତାକୁ ଆମେ କ'ଣ କରିବା? ସଜାଡ଼ିକି ଲେଖିବା। ଡି ଇ ବି କ'ଣ ହବ? ବି ଇ ଡି, ବେଡ୍। ତାକୁ ଲଗେଇକି ଆମେ ବାକ୍ୟ ଗଢ଼ିବା। This is my bed, ଏହା ମୋର ଖଟ। ତାପରେ ଓ ଏମ୍ ଓ ଆର୍ କ'ଣ ହବ? Room, R double O M, room ମାନେ କୋଠରୀ। This is my room. ଛୋଟ ଛୋଟ ବାକ୍ୟ ଲେଖ ଆଉ ସହଜ ବାକ୍ୟ ଲେଖ, କିନ୍ତୁ ଠିକ୍ ଲେଖ। ତାପରେ ଓ W N T, T O W N, town. I live in a town, ମୁଁ ସହରରେ ବାସ କରେ। ତାପରେ ଏଇଟାକୁ ସଜେଇଲେ ହେବ ହାଉସ୍। ହାଉସ୍ ଅର୍ଥ କ'ଣ? ଘର। I live in my house, ମୁଁ ମୋର ଘରେ ରହେ। ତାପରେ ଦେଖିବା, write your name and home address. ତୁମ ନାଁ ସହିତ ତୁମ ଘରର ଠିକଣା ଲେଖ। Your name, ତୁମର ନାଁ ଲେଖିଦେବ। ତୁମ ନାଁ ମୁଁ ଲେଖିଦେଇଛି ଅର୍ପିତା ନାୟକ, ଏମିତି ଗୋଟେ ନାଁ ଲେଖିଦେଇଛି। Name of the street or area, ତୁମେ ଯେଉଁ ଏରିଆରେ ରହୁଛ। ମୁଁ ଲେଖିଦେଇଛି ସାଇ ବିହାର, ତୁମେ ବି ଗୋଟେ ଲେଖିଦେବ ତୁମ ଗଳିର ନାଁ, ଏରିଆର ନାଁ, କଲୋନୀର ନାଁ। ନେମ୍ ଅଫ୍ the village, ଗାଁରେ ରହୁଥିଲେ ଗାଁ ନାଁ ଲେଖିବ, ଟାଉନରେ ରହୁଥିଲେ ଟାଉନ୍ ନାଁ ଲେଖିବ। ମୁଁ ଗୋଟେ ଲେଖିଦେଇଛି ରାମପୁର। Name of the post office, ସେଇ ରାମପୁର ମୁଁ ଲେଖିଦେଇଛି। ତୁମେ ତୁମ ଘର ଲୋକଙ୍କୁ ପଚାରିକି ଠିକଣାଟି ଲେଖିବ। ଡିଷ୍ଟ୍ରିକ୍ଟ ମୁଁ ଲେଖିଦେଇଛି ଯାଜପୁର, ତୁମେ ଅଲଗା ଲେଖିପାରିବ, ପୁରୀ ଲେଖିପାର, କୋରାପୁଟ ଲେଖିପାର, ଖୋର୍ଦ୍ଧା ଲେଖିପାର। ତୁମର ଡିଷ୍ଟ୍ରିକ୍ଟ ମାନେ ରାଜ୍ୟର, ସରି, ଜିଲ୍ଲାର ନାଁ ତୁମେ ଲେଖିବ। ରାଜ୍ୟ, ଷ୍ଟେଟ୍ ମାନେ ତୁମର ରାଜ୍ୟ। ତୁମ ରାଜ୍ୟର ନାଁ କ'ଣ ଲେଖିଲେ? ଓଡ଼ିଶା। ଆଉ ତୁମ ଏରିଆର ପିନ୍ ନମ୍ବର ଲେଖିଦେବ। ମୁଁ ଗୋଟେ ପିନ୍ ନମ୍ବର ଲେଖିଛି, ତୁମେ ତୁମର ଘର ଲୋକଙ୍କୁ ପଚାରିକି ତୁମ ଏରିଆର ପିନ୍ ନମ୍ବର, ପୋଷ୍ଟ ଅଫିସର ଯେଉଁ ପିନ୍ ନମ୍ବରଟି ଲେଖିବ। ତାପରେ S H, write S H to fill in the blank. ସବୁ ବ୍ଲାଙ୍କରେ ଏସ୍ ଏଚ୍ ଲଗେଇବା, ଦେଖିବା କ'ଣ ହେଉଛି। ଦ ସନ୍ is କ'ଣ ହେବ? S H I N I G, shining now, ସୂର୍ଯ୍ୟ ବର୍ତ୍ତମାନ ଚମକୁଛନ୍ତି। I am wearing a T shirt, ମୁଁ କ'ଣ ପିନ୍ଧିଛି? ଟି ସାର୍ଟ ଆଣ୍ଡ ଡ୍ୟାସ୍ କ'ଣ ହେବ? ଏସ୍ ଏଚ୍ ଲଗେଇଲେ S H O R T S, shorts ମାନେ ହାଫ୍ ପ୍ୟାଣ୍ଟ ପିନ୍ଧିଛି। My father is wearing, ମୋ ବାପା ପିନ୍ଧୁଛନ୍ତି କ'ଣ? A new dash. ଏସ୍ ଏଚ୍ ଲଗେଇଲେ ହେବ SHIRT, shirt. My father is wearing a new shirt. ମୋ ବାପା ଗୋଟେ ନୂଆ ସାର୍ଟ, ନୂଆ ଜାମା ପିନ୍ଧିଛନ୍ତି। My grandfather is washing his dash. ମୋ ଜେଜେବାପା କ'ଣ କରୁଛନ୍ତି? ଗ୍ରାଣ୍ଡ ଫାଦର ଅର୍ଥ ଜେଜେବାପା। Is washing, ଧୋଉଛନ୍ତି କ'ଣ ନା SHAWL, shawl, ତାଙ୍କ ଚାଦର ଧୋଉଛନ୍ତି। My uncle is polishing his dash. ମୋ ମାମୁଁ କ'ଣ ପଲିସ୍ କରୁଛନ୍ତି? SHOES, shoes, ତାଙ୍କର ଜୋତା ପଲିସ୍ କରୁଛନ୍ତି। ହେଲା, ବୁଝିପାରିଲ? ତାପରେ ରୁମ୍ ଏକ ବଚନରେ ଅଛି, ତାର ବହୁ ବଚନ, ବହୁତ ଗୁଡ଼ିଏ ରୁମ୍ ହେଲା ରୁମ୍ସ। ସେଭଳିଆ ଗୋଟେ ଫୁଲ ହେଲା ଫ୍ଲାୱାର, ବହୁତ ଗୁଡ଼ିଏ ଫୁଲ ହେଲା ଫ୍ଲାୱାର୍ସ। ତାପରେ ଦେଇଛି we add S, ଆମେ ଏସ୍ ଲଗେଇବା ମୋର୍ ଦେନ୍ ୱାନ୍ ଥିଙ୍ଗ। ଏକରୁ ଅଧିକ ଜିନିଷ ହେଲେ ଆମେ ସେ ଶବ୍ଦରେ ଏସ୍ ଲଗେଇକି ତାକୁ ବହୁବଚନ କରିବା, ଯେଉଁଟାକୁ କ'ଣ କୁହାଯାଏ? ପ୍ଲୁରାଲ୍ ୱାର୍ଡ଼ସ୍। ବହୁବଚନକୁ କ'ଣ କୁହାଯାଏ? ପ୍ଲୁରାଲ୍ ୱାର୍ଡ଼ସ୍। ଯେମିତି ଗୋଟେ ବିଲେଇ ହେଲା କ୍ୟାଟ୍, ବହୁବଚନ ହେଲେ ଏସ୍ ଲାଗିଲା, କ୍ୟାଟ୍ସ। ଗୋଟେ କପ୍ ହେଲା କପ୍, ବହୁତ ଗୁଡ଼ିଏ, ଏକରୁ ଅଧିକ କପ୍ ହେଲେ କପ୍ସ। ଗୋଟେ କଣ୍ଢେଇ ହେଲା ଡଲ୍, ବହୁତ ଗୁଡ଼ିଏ କଣ୍ଢେଇ ହେଲେ ଡଲ୍ସ। ଏସ୍ ସବୁଥିରେ ଲାଗିଛି ଦେଖ, ଏଥିରେ, ଏଥିରେ, ଏଥିରେ। ସପ୍, ଗୋଟେ ଦୋକାନ ହେଲେ ସପ୍, ବହୁତ ଗୁଡ଼ିଏ ଦୋକାନ ହେଲେ ସପ୍ସ। ଏ ସବୁଥିରେ ବହୁବଚନରେ ଏସ୍ ଲାଗିଛି। ଷ୍ଟ୍ରିଟ୍ ମାନେ ଗୋଟିଏ ରାସ୍ତା, ଷ୍ଟ୍ରିଟ୍ସ ହେଲା ଅନେକ ଗୁଡ଼ିଏ ରାସ୍ତା। ଟୟ ଗୋଟେ ଖେଳନା, ଟଏଜ୍ ହେଲା ବହୁତ ସାରା ଖେଳନା। ତାପରେ ଆଉ କିଛି ଶବ୍ଦ ଅଛି। For some words, we add ES to make plural. ବହୁବଚନ ପାଇଁ ଏସ୍ ବଦଳରେ ଇ ଏସ୍ ଲାଗିକି ବହୁବଚନ ହୁଏ। ଯେମିତିକି ଗୋଟେ ବକ୍ସ ହେଲା ବକ୍ସ, ବହୁତ ଗୁଡ଼ିଏ ବକ୍ସ ହେଲେ ବକ୍ସରେ କ'ଣ ଲାଗିଲା? ଇ ଏସ୍, ବକ୍ସେସ୍। ସେଭଳିଆ ଗୋଟେ ଶ୍ରେଣୀ ହେଲା କ୍ଲାସ୍, ବହୁତ ଗୁଡ଼ିଏ ଶ୍ରେଣୀ ହେଲେ କ୍ଲାସେସ୍, କ୍ଲାସ୍ରେ ଇ ଏସ୍ ଲାଗିଛି। ମ୍ୟାଙ୍ଗୋ, ଗୋଟେ ଆମ୍ବ ହେଲେ ମ୍ୟାଙ୍ଗୋ, ବହୁତ ଗୁଡ଼ିଏ ଆମ୍ବ ହେଲେ ମ୍ୟାଙ୍ଗୋଜ୍। ଏଠି ବି ଇ ଏସ୍ ଲାଗିଲେ ବହୁତ ଗୁଡ଼ିଏ ଆମ୍ବ ବହୁବଚନ ହେଲା। ବ୍ରଶ୍, ବ୍ରଶେସ୍, ସବୁଥିରେ ଦେଖ ଇ ଏସ୍ ଲାଗିଛି। ବେଞ୍ଚ, ବେଞ୍ଚେସ୍। ଏଠି ବହୁବଚନରେ ଯେଉଁ ଶବ୍ଦ ଗୁଡ଼ା ଦେଲା, ସେଥିରେ ଏସ୍ ବଦଳରେ କ'ଣ ଲାଗିଲା? ଇ ଏସ୍ ଲାଗିକି ବହୁବଚନ ହେଇଛି। ତାପରେ the ball is round. ବଲ୍ଟି କ'ଣ? ଗୋଲ। Is ଅର୍ଥ ଅଟେ। The tables are brown. ଏଠି ଆର୍ ବହୁବଚନ, ଟେବୁଲ୍ସ, ଦୁଇଟି ଟେବୁଲ୍ ଅଛି ବୋଲି ଆର୍ ବସିଲା। ବହୁବଚନରେ ଆର୍ ବସେ। ତ ଟେବୁଲ୍ ଗୁଡ଼ିକ କ'ଣ? ମାଟିଆ ରଙ୍ଗର। ସେଇଭଳିଆ ଆମେ ଲେଖିବା। There are dash animals. ବହୁତ ଗୁଡ଼ିଏ, ଏକରୁ ଅଧିକ ଆନିମଲ୍ସ ଅଛନ୍ତି ଇନ୍ the ଜଙ୍ଗଲ। ଜଙ୍ଗଲରେ ବହୁତ ସାରା ଆନିମଲ୍ସ ମାନେ is ବସିବନି, କ'ଣ ବସିବ ରେ? ଆର୍ ବସିବ। There are animals in the jungle. ଜଙ୍ଗଲରେ ବହୁତ ସାରା ପଶୁ ଅଛନ୍ତି। ତାପରେ the table dash made of wood. ଟେବୁଲଟି କେଉଁଥିରୁ ତିଆରି ହେଇଛି? କାଠରୁ। ତେଣୁ ଗୋଟେ ଟେବୁଲ ଅଛି, is ବସିବ। ଏକ ବଚନରେ is ବସେ। These are, sorry, these mangoes are sweets ହେବ। କାହିଁକି ନା ଏକରୁ ଅଧିକ ମ୍ୟାଙ୍ଗୋ ଅଛି, ତ ବହୁ ବଚନରେ କ'ଣ ହେଲା? ଆର୍ ବସିଲା। These mangoes are sweets. ଆମ୍ବ ଗୁଡ଼ିକ ଖୁବ୍ ମିଠା। Raghuram dash a tall boy. Raghuram ଜଣେ ଡେଙ୍ଗା ପିଲା, ତେଣୁ is ଅ ଟଲ୍ ବୟ ହେବ। ହେଲା, ରଘୁରାମ ଜଣେ ଡେଙ୍ଗା ପିଲା। ଦ ଟଏଜ୍, ଏଠି ବହୁ ବଚନ ହେବ, ଟଏଜ୍ ବହୁତ ସାରା ଖେଳନା, ଡ୍ୟାସ୍ ଅନ୍ the self, ଥାକରେ ବହୁତ ଗୁଡ଼ିଏ ଖେଳନା ଅଛି, ତେଣୁ ଆର୍ ଅନ୍ the self ହେବ। The book dash on the table. ଗୋଟିଏ ବହି, ତେଣୁ the book is on the table. Table ଉପରେ ବହିଟି ଅଛି। ଦ ଗର୍ଲସ, ବହୁତ ଗୁଡ଼ିଏ ଝିଅ ଅଛନ୍ତି, ଦ ଗର୍ଲସ କ'ଣ ହେବ? ଆର୍ ଏଟ୍ the ସପ୍। ଯେଉଁଠି ଏକରୁ ଅଧିକ ଥିବ ସେଠି ଆର୍ ହେଉଛି, ଯେଉଁଠି ଗୋଟିଏ ଥିବ ସେଠି is ହେଉଛି। ସିଙ୍ଗୁଲାରରେ is ହେଉଛି, ପ୍ଲୁରାଲରେ ଆର୍ ହେଉଛି। ଦ କାର୍, ଗୋଟିଏ car, the car is on the road. ଗାଡ଼ିଟି କେଉଁଠି ଅଛି ରେ? ରାସ୍ତାରେ ଅଛି। ହେଲା, ବୁଝିପାରିଲ? ଏକ ବଚନ ହେଲେ is ବସିବ, ଏକରୁ ଅଧିକ ହେଲେ ଆର୍ ବସିବ। ତାପରେ ମେଣ୍ଟାଲ ଟକ୍, ମନେ ମନେ ଭାବିବ। ହୋମ୍, ଘର। Home sweet home, home sweet home. ଘର ସବୁବେଳେ ଆମକୁ ଭଲ ଲାଗେ, ନାଇଁ କି? Home sweet home. ତାପରେ look at the pictures, two pictures, ଦୁଇଟି ଚିତ୍ର ଅଲଗା ଅଲଗା ଦେଇଛି। Can you spot the difference? ଦୁଇଟି ଚିତ୍ରରେ କ'ଣ ଅଛି? ଫରକ ଅଛି। କ'ଣ ଫରକ? ପ୍ରଥମ ଫରକ ଦେଖ, ଏଠି କର୍ଟନ୍, ଯେଉଁ ଆମର ସ୍କ୍ରିନ୍ ପଡ଼ିଛି, କିନ୍ତୁ ଏଠି ସ୍କ୍ରିନ୍ ଟେକା ହେଇଛି। ଏଠି ଦେଖ ପିଲୋଜ୍, ତକିଆ ଅଛି, କିନ୍ତୁ ଏଠି ବେଡ଼୍ରେ ତକିଆ ନାହିଁ। ଗୋଲ ବୁଲେଇ ଦେବ। ଏଇ ବେଡ଼୍ରେ ଯେଉଁ ଫୁଲ ଚାଙ୍ଗୁଡ଼ି ଅଛି, ପାଛିଆରେ କେତୋଟି ଫୁଲ ଅଛି ଦେଖ? ଏକ, ଦୁଇ, ତିନି, ଚାରି, ପାଞ୍ଚ, ପାଞ୍ଚଟି ଫୁଲ ଅଛି। ଏଠି କମ୍ ଫୁଲ, ଚାରୋଟି ଫୁଲ ଅଛି। ହେଲା ତ? ମୁଁ ଏତିକି ଡିଫରେନ୍ସ ପାଇଛି। ତୁମେ ଯଦି ଅଧିକା ପାଇବ ତାହେଲେ ଲେଖିବ। ତାପରେ ଦେଖ, draw the picture of a house. ଗୋଟେ ଘରର ଚିତ୍ର ସୁନ୍ଦର କରିକି ବନେଇବ ବିଭିନ୍ନ ରଙ୍ଗ ଲଗେଇକି। ହେଲା, ତ ପିଲାମାନେ, ମୁଁ ବିଷୟଟିକୁ ଖୁବ୍ ସହଜରେ ଆଶା କରୁଛି ବୁଝେଇଛି। ତୁମମାନେ ବୁଝିଥିବ, ତାର ପ୍ରଶ୍ନ ଉତ୍ତର ବୁଝିଥିବ। ଯେଉଁ ଗ୍ରାମାର ଅଛି, ପ୍ଲୁରାଲ, ସିଙ୍ଗୁଲାର, କନସୋନାଣ୍ଟ, ଭାୱେଲ୍, ଏସବୁ ବି ବାରମ୍ବାର ଦେଖିବ, ବୁଝିବ ଆଉ ଲେଖିବ। ଲେଖିଲେ ହିଁ ତୁମକୁ ସବୁ ଜିନିଷ ସହଜ ଲାଗିବ। ତ ମୋ ଚ୍ୟାନେଲଟି ଯଦି ଭଲ ଲାଗୁଛି, ଲାଇକ୍ କରିବ, କମେଣ୍ଟ କରିବ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବନି। ତୁମ ସାଙ୍ଗମାନଙ୍କ ସହିତ ସେୟାର ନିଶ୍ଚୟ କରିବ। ଠିକ୍ ଅଛି, ଆଜି ପାଇଁ ଏତିକି ରହିଲି। ଧନ୍ୟବାଦ, ବାଏ।